ଆଜି ଆମେ ଘରେ ବିନା ପାଣି ବାଲା ଚିକେନ କଷା ବନେଇଥିଲୁ। ହେଇ ଆପଣ ଭାବୁଥିବେ ବିନା ପାଣି ବାଲା କ'ଣ କି? ନା ଆଜ୍ଞା, ବିନା ପାଣି ଯେ ମସଲାରେ ପାଣି ଦିଆ ହେଇକି ବଟା ହେଇଥିବ। ଆମେ ଟିକେ ତେଲର ପରିମାଣ ଅଧିକ ନେଇଯିବ ଆଉ ପାଣି ଦେବାକୁ ପଡ଼ିବନି। ଆଉ ଏଇ ଚିକେନ କଷାର ତ କିଛି ଅଲଗା ସ୍ପେଶାଲିଟି ଅଛି। ଥରେ ବନେଇ ଖାଆନ୍ତୁ ନା, ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ଆଉ ଗୋଟେ କଥା ହେଲା, ଯଦି ଅଦା ରସୁଣ ସହିତ ଟିକେ ଧନିଆ ପତ୍ର ପେଷ୍ଟ କରିନେବା ନା, ୱାଓ ଆ ଟେଷ୍ଟ ବହୁତ ସୁନ୍ଦର। ଆଉ ଥରେ ନ ଖାଇଲା ଯାଏଁ ଜାଣିପାରିବେନି ଆ ଟେଷ୍ଟଟା କେତେ ସୁନ୍ଦର। ତ ସେହିପରି ଭାବରେ ଆମେ ଆଜି ବିନା ପାଣି ବାଲା ଚିକେନ କଷା ବନେଇବୁ ବୋଲି ଭାବିଥିଲୁ। ଆଉ ପାଣି ଟୋଟାଲ ଦେଇନୁ, କିନ୍ତୁ ଆକୁ ମଝିରେ ମଝିରେ ମାନେ ବହୁତ ଟାଇମ୍ କେବଳ ତାକୁ କଷିବାକୁ ପଡ଼ିବ। ଆଉ ଯଦି ଆମେ ଛାଡ଼ିଦେବା ନା, ତଳ ଲାଗିଯିବ। ତ ପାଣି ଯେହେତୁ ଆମେ ଦେଇନଥିବା, ତ ସେଥିପାଇଁ ତଳ ଲାଗିଯିବ। ଆଉ ଯେଉଁମାନେ ତେଲ ବେଶୀ ନ ଖାଇବାକୁ ଭଲ ପାଆନ୍ତି ସେମାନଙ୍କ ପାଇଁ ପ୍ରଯୁଜ୍ୟ ନୁହଁ, କିନ୍ତୁ ଯେଉଁମାନେ ଆଜିକାଲି ତ ସମସ୍ତେ ଖାଉଛନ୍ତି, ସମସ୍ତଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଆଉ ବେଳେ ବେଳେ ତ ଖାଇବା ନା, କେଉଁ ଡେଲି ଖାଉଛନ୍ତି ଆମ ଦେହ ଖରାପ ହେଇଯିବ। କିନ୍ତୁ ଏଇଟା ବିନା ପାଣି ବାଲା ଚିକେନ କଷା, ୱାଓ ଟେଷ୍ଟି ହେଇଥିଲା।